हे दोस्तों, आपणଙ୍କ जीवनକୁ କେବଳ ଜଣେ ହିଁ ବଦଳାଇ ପାରିବ। ସେ ଜଣକ ହେଉଛନ୍ତି ଆପଣ ନିଜେ। କିଏ ଆପଣଙ୍କ ପ୍ରତି କିଛି ବି କଲେ ବି ଆପଣ ନିଜେ ହିଁ ଆପଣଙ୍କ କମଜୋର ସହ ଲଢ଼ିପାରିବେ। ଆପଣ ଯଦି ଆଗକୁ ବଢ଼ିବାକୁ ଚାହୁଁଛନ୍ତି ତେବେ ଆପଣଙ୍କୁ ମଇଦାନକୁ ଆସିବା ପାଇଁ ପଡ଼ିବ। କଥାରେ ଅଛି ନା, ମଇଦାନରେ ହାରିଥିବା ଲୋକ ନିସ୍ତରରେ ଜିତିପାରିବ, କିନ୍ତୁ ମନରେ ହାରିଥିବା ଲୋକ କେବେ ବି ଜିତିପାରିବ ନାହିଁ। ନିଜକୁ ବଦଳାଇବା ପାଇଁ କାହାରିକୁ ଅପେକ୍ଷା କରିବା ଆବଶ୍ୟକ ନାହିଁ, କାହିଁକି ନା ଠିକ୍ କାମ ଆରମ୍ଭ କରିବା ପାଇଁ ସବୁ ସମୟ ହେଉଛି ଠିକ୍ ସମୟ। ଯଦି ଆପଣମାନେ ଠିକ୍ କାମ କରିବା ଆରମ୍ଭ କରିଦେବେ ତେବେ ଆପଣଙ୍କ ଭିତରେ ଥିବା ଠିକ୍ ମଣିଷଟି ବାହାରକୁ ଚାଲି ଆସିବ। ଆପଣମାନେ ଯେତେ ଭାବୁଛନ୍ତି ତାଠାରୁ କେତେ ଅଧିକ ମାତ୍ରାରେ ଏ ଦୁନିଆ ଆଗକୁ ଚାଲିଯାଇଛି। ଯଦି ଆପଣମାନେ ନିଜ ଲାଇଫରେ ସଫଳତା ହାସଲ କରିଦେବେ ତେବେ ସଫଳତା ତୁମ ପରିଚୟ ଦୁନିଆ ସହିତ କରାଇବ, କିନ୍ତୁ ଅସଫଳତା ଏ ଦୁନିଆର ପରିଚୟ ତୁମ ସହିତ କରାଇବ। ଯଦି ଆପଣଙ୍କ ଭିତରେ ଏ ଦୁନିଆକୁ ଦେବା ପାଇଁ କିଛି ଅଛି ତେବେ ଏ ଦୁନିଆ ଆପଣମାନଙ୍କୁ କିଛି ଦେବ। ଯଦି ଆପଣଙ୍କ ଭିତରେ ଏ ଦୁନିଆକୁ କିଛି ଦେବାର ଅଛି ତେବେ ଏ ଦୁନିଆ ଆପଣଙ୍କୁ ଭ୍ୟାଲ୍ୟୁ ଦେବ। ଯେବେ ଆପଣ ଆପଣଙ୍କ ଚିନ୍ତାଧାରା ବଡ଼ କରିଦେବେ ଏ ଦୁନିଆରେ ଯେତେ ବଡ଼ ଲୋକ ଆପଣଙ୍କ କଥା ଆରମ୍ଭ କରିଦେବେ। ଆପଣଙ୍କ ଭିତରେ ଏତେ ଶକ୍ତି ଅଛି କି ଆପଣ ଚାହିଁଲେ ସବୁକିଛି କରିପାରିବେ। କେବଳ ଆପଣ ଆପଣଙ୍କ ଶକ୍ତିକୁ ଚିହ୍ନିବାକୁ ପଡ଼ିବ। ଏ ଦୁନିଆଟା ବହୁତ ସୁନ୍ଦର ହୋଇଯିବ ଯଦି ଆପଣମାନେ ବାହାନା କରିବା ଛାଡ଼ିଦେବେ, ନିଜର ଅଳସୁଆପଣକୁ ଦୂର କରିଦେବେ। ଯେତେବେଳେ ଆପଣ ଆପଣଙ୍କର ସବୁ କାମ ଠିକ୍ ସମୟରେ କରିଦେବେ ଦେଖିବେ ଆପଣଙ୍କ ପାଖରେ ଏତେ ସମୟ ଥିବ କି ନିଜ ଜୀବନର ସବୁକିଛି ମଜାକୁ ଆପଣ ଏନ୍ଜୟ କରିପାରିବେ। ଶେଷରେ ଭୁଲ ସମସ୍ତଙ୍କ ଦ୍ୱାରା ହୋଇଥାଏ, କିନ୍ତୁ ସେହି ଭୁଲରୁ ଶିଖିବା ସମସ୍ତଙ୍କ ଦ୍ୱାରା ହୋଇନଥାଏ। ସେଥିପାଇଁ ଭୁଲରୁ କିଛି ଶିଖନ୍ତୁ, ଅନ୍ୟମାନଙ୍କ ଭୁଲରୁ କିଛି ଶିଖନ୍ତୁ, ଦେଖିବେ ଏ ଜୀବନ ବହୁତ ସୁନ୍ଦର ହୋଇଯିବ। ଆଶା କରୁଛି ସାଙ୍ଗମାନେ এই ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ ତେବେ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଥାଏ ତେବେ ଆପଣ ଭିଡ଼ିଓକୁ ସେୟାର ବି କରିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ସହିତ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି କରିବା ଦ୍ୱାରା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆଣିବି ଏହିପରି ଏକ ମୋଟିଭେସନାଲ୍ ଭିଡ଼ିଓ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।